ଦର୍ଶକ ବନ୍ଧୁ, ଆଜି ଦେଖିବେ ଭବାନୀର ସବୁ ସତ ତ୍ରିନାଲି ତେଜସ୍କୁ କହିଦେବ। ତେଜସ୍ ତ୍ରିନାଲିକୁ ଘରେ ଖୋଜୁଥିବା ବେଳେ ଭବାନୀ ତେଜସ୍କୁ କହିବ, ତେଜସ୍ ତୁ ଡାକିଲେ ସେ କଣ ଆଉ ଶୁଣିବ? ସେ ତ ଘରୁ ଚାଲିଗଲା। ମୁଁ ତାକୁ ଅଟକାଇବା ପାଇଁ କେତେ ଚେଷ୍ଟା କଲି, କେତେ କହିଲି, ହେଲେ ସିଏ ମୋ କଥା ବୁଝିଲାନି। ସେ ଚାଲିଗଲା ଆଉ କହିଲା ଯେ ତେଜସ୍ ମତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ମୁଁ ଏଠି ଆଉ କାହିଁକି ରହିବି? ସିଏ ମତେ ଦୂରେଇ ଦେବା ପୂର୍ବରୁ ମୁଁ ତାଙ୍କଠୁ ଦୂରେଇ ଯିବି। ରିଷିକା ସେଇଠୁ କହିବ, ଦିଦି ଏମିତି କେବେ ବି କରିପାରିବେନି, ସେ କାହାକୁ କିଛି ନ କହି ଏମିତି ଘର ଛାଡି ଯାଇପାରିବେନି। ଭବାନୀ କହିବ, ତା ମାନେ ମୁଁ କଣ ମିଛ କହୁଛି? ଏହା ପରେ ତେଜସ୍ ଆସି ତ୍ରିନାଲି ଯାଉଥିବା ବେଳେ ତାକୁ ପଚାରିବ, ତମେ କାହିଁକି ଘର ଛାଡିକି ଯାଉଛ? ତ୍ରିନାଲି ସତ କହିବାକୁ ଯାଉଥିବା ବେଳେ ଭବାନୀ କହିବ, ତ୍ରିନାଲି ଯଦି ତେଜସ୍କୁ ସବୁ ସତ କହିଦିଏ ତାହେଲେ ତେଜସ୍ ମୋ ଠାରୁ ଦୂରେଇ ଯିବ, ମତେ ଜଲ୍ଦି କିଛି କରିବାକୁ ହେବ। ଏହା ପରେ ଭବାନୀ ଯାଇ ସେମାନଙ୍କୁ କହିବ, ତମେ ଦି ଜଣଙ୍କ ଭିତରେ ସବୁ କିଛି ଠିକ ଠାକ ହୋଇଗଲା ନା? ତାହେଲେ ଏବେ ଆମେ ଘର ଭିତରକୁ ଯିବା, କାହିଁକି ନା ଏମିତିରେ ବି ବହୁତ ରାତି ହୋଇଗଲାଣି, ଚାଲ ଯିବା। ଏହା ପରେ ତେଜସ୍ ତ୍ରିନାଲିର ହାତକୁ ଧରି ଘର ଭିତରକୁ ନେଇଯିବ। ଭବାନୀ ସେଇଠୁ କହିବ, ଏ ତ୍ରିନାଲି ଖାଲି ତେଜସ୍କୁ ନୁହେଁ, ତା ବାପାକୁ ବି ଗୁଣି କରିସାରିଲାଣି। ଏ ସାହୁ ବାବୁଙ୍କୁ ତ୍ରିନାଲି ଠାରୁ ଯେମିତି ବି ହେଲେ ଦୂରେଇବାକୁ ପଡିବ।